ଶିବଲିଙ୍ଗ ଉପରେ ଆପଣ ବେଲପତ୍ର ଚଢଉଛନ୍ତି, ଯୋଉ ବେଲପତ୍ରଟି ଚଢଉଛନ୍ତି, ମନେ ରଖିବେ ବେଲପତ୍ରଟି ଯେମିତି ତାଜା ହେଇଥାଏ ଏବଂ କଟା ଫଟା କଣା ଯେମିତି ନ ହେଇଥାଏ। ବେଲପତ୍ର ତିନୋଟିଆଙ୍କ ପତ୍ର ଯେମିତି ଅକ୍ଷୁଣ୍ଣ ଥାଏ ଏବଂ ବେଲପତ୍ର ପଛର ଯୋଉ ଡେମ୍ଫ, ମୁଁ ଦେଖିଛି ବହୁତ ଲୋକ ବେଲପତ୍ର ଛିଡାନ୍ତି, ଡେମ୍ଫ ଲାଗିଥିବ, ନେଇ ପଳାନ୍ତି। ନାଇଁ, ବେଲପତ୍ରର ଡେମ୍ଫଟାକୁ ପତ୍ର ପାଖରୁ ଏମିତି ଟିକିଏ ଛାଡି ଛିଡେଇ ଦିଅନ୍ତୁ। ଡେମ୍ଫ ରଖି ବେଲପତ୍ର ଶିବଲିଙ୍ଗ ଉପରେ କେବେ ଚଢାନ୍ତୁ ନାହିଁ। ଏକଥା ମନେ ରଖିଲେ ଆପଣଙ୍କର ମଙ୍ଗଳ। ବହୁତ ଲୋକ ଅଛନ୍ତି ଆଜ୍ଞା, ବୟସ ହେଇନଥିବ କିମ୍ବା ବୟସ ଟିକେ ହେଇଗଲେ କାନକୁ ଭଲ ଶୁଭେନି। ଏବେଠୁ ଜାରି ରଖନ୍ତୁ, ଜୀବନ ସାରା କେବେ କାଲା ହେବେନି କି କାନ ରୋଗ କିଛି ହବନି। ମନେ ରଖିଥାନ୍ତୁ, କାନରେ ଟିକେ ଟିକେ ତେଲ ପକାନ୍ତୁ। ଦିନି ନୁହଁ, ପ୍ରତି ଶନିବାର ଦିନ ତେଲ ପକାନ୍ତୁ କାନରେ, ଏବଂ ଦିନ ବେଳେ ନୁହଁ, ସୂର୍ଯ୍ୟ ଅସ୍ତ ପରେ ଶନିବାର ଦିନ କାନରେ ଟିକେ ଟିକେ ତେଲ ପକାନ୍ତୁ। ଜୀବନ ସାରା କାନ ରୋଗ କିଛି ହବନି କି ବଧିର ହେବେନି। ଏହା କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହବ ଆଜ୍ଞା। ମନ୍ଦାର ଫୁଲ ସମସ୍ତଙ୍କ ବାଡିରେ ଫୁଟେ। ଅନେକ ପ୍ରକାର ମନ୍ଦାର ଅଛି, କିନ୍ତୁ ବିଶେଷ ଭାବରେ ଗୋଟେ ନାଲି ମନ୍ଦାର, ଗୋଟେ ଧଳା ମନ୍ଦାର। ଧଳା ମନ୍ଦାରକୁ ତାନ୍ତ୍ରିକ ଫୁଲ କୁହାଯାଏ। ମା ମାନେ ମନେ ରଖିବେ, ପ୍ରତି ସୋମବାର ଦିନ ଯଦି ଗୋଟିଏ ଧଳା ମନ୍ଦାର ଆଣି ଶିବଙ୍କ ଉପରେ ଚଢାନ୍ତି କିମ୍ବା ଘରେ ଯୋଉ ଠାକୁର ଅଛନ୍ତି ଏ ଠାକୁରଙ୍କୁ ଦିଅନ୍ତୁ, ଏବଂ ଠାକୁରଙ୍କୁ ମନ୍ଦାର ଫୁଲଟା ଦେଲା ବେଳେ ହାତ ଯୋଡ଼ିକି ମୁଣ୍ଡିଆଟିଏ ମାରନ୍ତୁ ଏବଂ ବିଶେଷ ଭାବରେ ଶିବଙ୍କ ଉପରେ ଏ ଧଳା ମନ୍ଦାର ଦିଅନ୍ତୁ। ମନେ ରଖିବେ ଆଜ୍ଞା, କୌଣସି ତନ୍ତ୍ର ମନ୍ତ୍ର ଆପଣଙ୍କ ଘରକୁ ପ୍ରବେଶ କରିପାରିବନି ଯଦି ପ୍ରତ୍ୟେକ ସୋମବାର ଗୋଟିଏ ଧଳା ମନ୍ଦାର ଶିବଙ୍କ ଫଟୋ ହଉ, ଶିବଙ୍କ ଲିଙ୍ଗ ହଉ, ତା ଉପରେ ଯଦି ଚଢଉଥାନ୍ତି, କୌଣସି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡି ଏସବୁ ଆପଣଙ୍କ ଘରକୁ ପ୍ରବେଶ କରିପାରିବନି। ସମସ୍ତଙ୍କ ଠାକୁର ଘରେ ଆଜ୍ଞା ଘଣ୍ଟି ଥାଏ, ସମସ୍ତେ ଠାକୁର ଘରେ ଘଣ୍ଟି ବଜାନ୍ତି। କିନ୍ତୁ ମନେ ରଖିବେ ଆଜ୍ଞା, ଯାହା ଘରେ ଘଣ୍ଟି ଉପରେ ଗରୁଡ଼ ଚିତ୍ରଟିଏ ଅଙ୍କା ହେଇଥାଏ, ଗରୁଡ଼ ଚିତ୍ର ଥିବା ଘଣ୍ଟି ଯାହାର ଠାକୁର ଘରେ ନୀତି ବାଜୁଥାଏ, ସେ ଘରକୁ ଅଗ୍ନି ଭୟ, ବଜ୍ର ଭୟ, ଚୌର ଭୟ, ଏ ତିନିଟାଙ୍କ ଭୟ ସେ ଘରକୁ କେବେ ବି ପ୍ରବେଶ କରେନି। ମନେ ରଖିଥିବେ କଥା। ତେଣୁ ଘଣ୍ଟି ବଜାନ୍ତୁ, ଗରୁଡ଼ ଚିତ୍ର ଥିବା ଘଣ୍ଟି ଯେମିତି ହେଲେ ଖୋଜିକି ଆଣିକି ଠାକୁର ଘରେ ବଜାନ୍ତୁ, ବହୁତ ମଙ୍ଗଳ। ଆପଣମାନେ କୌଣସି ପୂଜା ପର୍ବାଣୀ ହେଲେ, କୌଣସି ପୂଜା କର୍ମ ହେଲେ ଦୁବ ଘାସ ଛିଡେଇକି ପୂଜାରେ ବ୍ୟବହାର କରାଯାଏ। କିନ୍ତୁ ମନେ ରଖିବେ, କେବେ ହେଲେ ରବିବାର ଦିନ ଦୁବ ଛିଡେଇବେ ନାହିଁ, ଏକଥା ମନେ ରଖିବେ। ଏବଂ ଗଛ ମୂଳେ ସବୁ ଗାଧେଇକି ପାଣି ଦିଅନ୍ତି, ବର ଗଛ ମୂଳେ, ଓସ୍ତ ଗଛ ମୂଳେ ପାଣି ଦିଅନ୍ତି। ବିଶେଷ ଭାବରେ ରବିବାର ଏବଂ ବୁଧବାର ଦିନ ବରଗଛ ମୂଳରେ କେବେ ପାଣି ଢାଳିବେନି। ଏଇ ଯୋଡ଼ିକ ଜିନିଷ ମନେ ରଖିବେ। ରବିବାର ଦିନ ଦୁବ ଛିଡେଇବେନି ଏବଂ ରବିବାର ବୁଧବାର ଦିନ ବରଗଛ ମୂଳରେ ପାଣି ଦେବେନି। ଏହା କଲେ ଆପଣଙ୍କର ମଙ୍ଗଳ। ଆପଣ କୁଆଡେ ଯାତ୍ରା କରୁଛନ୍ତି, ଯାତ୍ରା କଲା ବେଳେ ଯଦି ରବିବାର ଦିନ ଯାତ୍ରା କରୁଥାନ୍ତି, ରବିବାର ଦିନ ମୁଣ୍ଡରେ ହାତ ଦେଇକି ଯାତ୍ରା ଆରମ୍ଭ କରିବେ। ସୋମବାର ଦିନ ମୁହଁରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ମଙ୍ଗଳବାର ଦିନ ଗଳାରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ବୁଧବାର ଦିନ ପେଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଗୁରୁବାର ଦିନ ବେନି ପାର୍ଶ୍ୱ ଦି ପଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶୁକ୍ରବାର ଦିନ କାନରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶନିବାର ଦିନ ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଯଦି ଏମିତି ଯାତ୍ରା ଆରମ୍ଭ କରନ୍ତି, ତେବେ ଏ ଯାତ୍ରାରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏ 7ଟି ବାରର କଥା ମନେ ରଖିଲେ ନିଶ୍ଚିତ ମଙ୍ଗଳ ହବ। ଛୋଟ ଛୋଟ ଛୁଆମାନେ ଯୋଉମାନେ ପାଠ ପଢୁଛନ୍ତି, ସେମାନଙ୍କର ସ୍ମରଣ ଶକ୍ତି ଠିକ ରହୁନି। ସକାଳେ ପଢିଥିବା ପାଠକୁ ସନ୍ଧ୍ୟାବେଳେ ଭୁଲି ଯାଆନ୍ତି। ମନେ ରଖିବେ, ସେଇମାନଙ୍କ ପାଇଁ ଯୋଉମାନେ ସ୍ମରଣ ଶକ୍ତି ବଢେଇବାକୁ ଚାହୁଁଛନ୍ତି, ଯୋଉ ଜାଗାରେ ବରଗଛ ଅଶ୍ୱତ୍ଥ ଗଛ ଏକାଠି ଥିବ, ଯୋଉ ଜାଗାରେ, ସେଇ ତାରି ମୂଳରେ ପ୍ରତିଦିନ 20 ମିନିଟ ଲେଖା ବସାନ୍ତୁ। ଏବଂ ଯାହାର ସ୍ମରଣ ଶକ୍ତି ହାନି ହେଇଯାଉଛି ତାକୁ 20 ମିନିଟ ଲେଖା ବସାନ୍ତୁ। ବରଗଛ, ଓସ୍ତ ଗଛ ଯୋଉଠି ଏକାଠି ଥିବ ସେଇଠି ବସାନ୍ତୁ। ପ୍ରତ୍ୟେକ ଦିନ 3 ମାସ କରନ୍ତୁ, ଦେଖନ୍ତୁ ତା ସ୍ମରଣ ଶକ୍ତି କେତେ ବଢୁଛି। ଏହା ସତ୍ୟ ଏବଂ ଉପନିଷଦରେ ଏ କଥା ଅଛି। ରାତିରେ ଯଦି ଅଧିକ ଘୁଙ୍ଗୁଡି ହଉଥାଏ ଏବଂ ପେଟର ଯଦି ଚର୍ବି ବୃଦ୍ଧି ହେଇଥାଏ, ମନେ ରଖିବେ, ଯୋଡ଼ିଏ ଗୁଜୁରାତି ଖାଇ ରାତିରେ ଟିକେ ଉଷୁମ ପାଣି ଯଦି ପିଅନ୍ତି, ତାହେଲେ 15 ଦିନ ପରେ ଘୁଙ୍ଗୁଡି ମାରିବା ବନ୍ଦ ହେଇଯାଇଥାଏ ଏବଂ ପେଟର ଚର୍ବି ଆସ୍ତେ ଆସ୍ତେ କମି ଯାଇଥାଏ। ଏହା ପାଳନ କଲେ ମଙ୍ଗଳ ହବ। ଯଦି